ଭଦ୍ରକ ଜିଲ୍ଲା ବନ ବିଭାଗ ଅଧୀନସ୍ଥ ଧାମରା ଉଡ଼ା ବାଲିରେ କଇଁଛର ଆଶ୍ରୟସ୍ଥଳୀ କୁହାଯାଉଥିବା ବେଳେ ପର୍ଯ୍ୟଟକମାନଙ୍କର ଭୋଜିରେ ଆସର ନେଇ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଏବେ ପର୍ଯ୍ୟଟକମାନଙ୍କର ଫଟୋଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ଶତାଧିକ ପର୍ଯ୍ୟଟକମାନଙ୍କର ଗହଳିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଏହି ଉଡ଼ା ବାଲି କେନ୍ଦ୍ରରେ କଇଁଛମାନଙ୍କ ଅଣ୍ଡାଦାନ ସମୟରେ ବିଭିନ୍ନ କଟକଣା ରହିଥିବା ବେଳେ କେମିତି ପର୍ଯ୍ୟଟକମାନଙ୍କର ଗହଳି ହୋଇଥିଲା ତାହା ବନ ବିଭାଗ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଇଁଛଙ୍କ ପ୍ରଜନନ ସମୟରେ ବିଭିନ୍ନ କଟକଣା ରହିଥିବା ବେଳେ ବନ ବିଭାଗ 24 ଘଣ୍ଟିଆ କାର୍ଯ୍ୟ କରିବା କଥା ହେଲେ କେଉଁ ଆଧାରରେ ବନ ବିଭାଗର ଅଧିକାରୀମାନେ କଇଁଛଙ୍କ ପ୍ରଜନନ ପ୍ରକୋଷ୍ଠରେ ଆଦୌ ରହୁନାହାନ୍ତି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟ ପ୍ରଦେଶ ଏଇଟା ତ ଆମର ୟୁଡିଏଫ୍ ଏରିଆ, ତେଣୁ ଆମେ ପ୍ରିଭିୟସ୍ଲି ସେଇଟା ଆମେ ପ୍ରୋଟେକ୍ସନ୍ ଦେଉ, ସମସ୍ତେ ବନ୍ଦ କରୁ। ଇଏରେ ଆମେ ଯେତେବେଳେ ଫରେଷ୍ଟ ରେଞ୍ଜରଙ୍କର ଅନୁପସ୍ଥିତ ଜାଣି ସେମାନେ କହିଛନ୍ତି, ତାଙ୍କୁ ଆମେ ଯେତେବେଳେ ଜାଣିଲୁ ହଠାତ୍ ପ୍ରୋବ୍ଲେମ୍ ଠାରୁ ଆମେ ଯାଇ ସେମାନଙ୍କୁ ବସି ବାରଣ କଲୁ। ଏଇଟା ତ ଆପଣଙ୍କର ଭୋଜି ଭାତ କଥା, ଏଇଟା ତ କୌଣସି ଜୀବଜନ୍ତୁ ସୁରକ୍ଷା ମାରିନାହାନ୍ତି। ଆଉ ଆପଣ ଯେଉଁ କହୁଛନ୍ତି କଇଁଛ, କଇଁଛ ସେ ଜାଗାରେ ପଡ଼ନ୍ତି ନାହିଁ। ଆପଣ କଇଁଛ ବେ ଅଫ୍ ବେଙ୍ଗଲରୁ ଆସନ୍ତି ଯେଉଁ, ସେଇଟା ଆପଣଙ୍କର ଅପ୍ ଟୁ ବାବୁବାଲି ପ୍ରାୟ ହୁଏ। ଆମର ନାସି ୱାନ୍ ନାସି ଟୁରେ ମେଟିଂ ତା ଜାଗା ସେଠି, ଆଉ ସେଠି ତାଙ୍କର ଅଣ୍ଡା ଦିଅନ୍ତି ଦେଢ଼ ମାସ ପରେ। ଆଉ ଉଡ଼ାବାଲି ବହୁତ ଡିଷ୍ଟାନ୍ସ, କିନ୍ତୁ ସେଇଟା ଆମର ୟୁଡିପିଏଫ୍ ଏରିଆ, ଏଇଟା ପ୍ରୋଟେକ୍ଟେଡ୍ ଏରିଆ, ଆମେ ଲୋକମାନେ ବୁଝେଇକରି ବନ୍ଦ କରୁଛୁ। ଭଦ୍ରକ ଜିଲ୍ଲା ବନ ବିଭାଗ ଅଧୀନସ୍ଥ ଧାମରା ଉଡ଼ା ବାଲିରେ କଇଁଛର ଆଶ୍ରୟସ୍ଥଳୀ କୁହାଯାଉଥିବା ବେଳେ ପର୍ଯ୍ୟଟକମାନଙ୍କର ଭୋଜିରେ ଆସର ନେଇ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଏବେ ପର୍ଯ୍ୟଟକମାନଙ୍କର ଫଟୋଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ଶତାଧିକ ପର୍ଯ୍ୟଟକମାନଙ୍କର ଗହଳିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଏହି ଉଡ଼ା ବାଲି କେନ୍ଦ୍ରରେ କଇଁଛମାନଙ୍କ ଅଣ୍ଡାଦାନ ସମୟରେ ବିଭିନ୍ନ କଟକଣା ରହିଥିବା ବେଳେ କେମିତି ପର୍ଯ୍ୟଟକମାନଙ୍କର ଗହଳି ହୋଇଥିଲା ତାହା ବନ ବିଭାଗ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଇଁଛଙ୍କ ପ୍ରଜନନ ସମୟରେ ବିଭିନ୍ନ କଟକଣା ରହିଥିବା ବେଳେ ବନ ବିଭାଗ 24 ଘଣ୍ଟିଆ କାର୍ଯ୍ୟ କରିବା କଥା ହେଲେ କେଉଁ ଆଧାରରେ ବନ ବିଭାଗର ଅଧିକାରୀମାନେ କଇଁଛଙ୍କ ପ୍ରଜନନ ପ୍ରକୋଷ୍ଠରେ ଆଦୌ ରହୁନାହାନ୍ତି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟ ପ୍ରଦେଶ ଏଇଟା ତ ଆମର ୟୁଡିଏଫ୍ ଏରିଆ, ତେଣୁ ଆମେ ପ୍ରିଭିୟସ୍ଲି ସେଇଟା ଆମେ ପ୍ରୋଟେକ୍ସନ୍ ଦେଉ, ସମସ୍ତେ ବନ୍ଦ କରୁ। ଇଏରେ ଆମେ ଯେତେବେଳେ ଫରେଷ୍ଟ ରେଞ୍ଜରଙ୍କର ଅନୁପସ୍ଥିତ ଜାଣି ସେମାନେ କହିଛନ୍ତି, ତାଙ୍କୁ ଆମେ ଯେତେବେଳେ ଜାଣିଲୁ ହଠାତ୍ ପ୍ରୋବ୍ଲେମ୍ ଠାରୁ ଆମେ ଯାଇ ସେମାନଙ୍କୁ ବସି ବାରଣ କଲୁ। ଏଇଟା ତ ଆପଣଙ୍କର ଭୋଜି ଭାତ କଥା, ଏଇଟା ତ କୌଣସି ଜୀବଜନ୍ତୁ ସୁରକ୍ଷା ମାରିନାହାନ୍ତି। ଆଉ ଆପଣ ଯେଉଁ କହୁଛନ୍ତି କଇଁଛ, କଇଁଛ ସେ ଜାଗାରେ ପଡ଼ନ୍ତି ନାହିଁ। ଆପଣ କଇଁଛ ବେ ଅଫ୍ ବେଙ୍ଗଲରୁ ଆସନ୍ତି ଯେଉଁ, ସେଇଟା ଆପଣଙ୍କର ଅପ୍ ଟୁ ବାବୁବାଲି ପ୍ରାୟ ହୁଏ। ଆମର ନାସି ୱାନ୍ ନାସି ଟୁରେ ମେଟିଂ ତା ଜାଗା ସେଠି, ଆଉ ସେଠି ତାଙ୍କର ଅଣ୍ଡା ଦିଅନ୍ତି ଦେଢ଼ ମାସ ପରେ। ଆଉ ଉଡ଼ାବାଲି ବହୁତ ଡିଷ୍ଟାନ୍ସ, କିନ୍ତୁ ସେଇଟା ଆମର ୟୁଡିପିଏଫ୍ ଏରିଆ, ଏଇଟା ପ୍ରୋଟେକ୍ଟେଡ୍ ଏରିଆ, ଆମେ ଲୋକମାନେ ବୁଝେଇକରି ବନ୍ଦ କରୁଛୁ।